ଏହା ଏକ ପାପ। ଇଟ୍ ଇଜ୍ ଏ ସିନ୍। ଇଟ୍ ଇଜ୍ ଏ ସିନ୍। ଏଠାରୁ ଚାଲିଯାଅ। ଗୋ ଏୱେ ଫ୍ରମ୍ ହିୟର୍। ଗୋ ଏୱେ ଫ୍ରମ୍ ହିୟର୍। ମୁଁ ଘରକୁ ଯାଉଛି। ଆଇ ଏମ୍ ଗୋଇଂ ହୋମ୍। ଆଇ ଏମ୍ ଗୋଇଂ ହୋମ୍। ତୁମେ ମୋ ବିଷୟରେ କ'ଣ ଭାବ? ହ୍ୱାଟ୍ ଡୁ ୟୁ ଥିଙ୍କ ଏବାଉଟ୍ ମି? ହ୍ୱାଟ୍ ଡୁ ୟୁ ଥିଙ୍କ ଏବାଉଟ୍ ମି? ମୁଁ ତୁମ ସହିତ କଥା ହେବାକୁ ଚାହୁଁନି। ଆଇ ଡୋଣ୍ଟ ୱାଣ୍ଟ ଟୁ ଟକ୍ ଟୁ ୟୁ। ଆଇ ଡୋଣ୍ଟ ୱାଣ୍ଟ ଟୁ ଟକ୍ ଟୁ ୟୁ। ସେ ଏଠାରେ ନାହିଁ। ହି ଇଜ୍ ନଟ୍ ହିୟର୍। ହି ଇଜ୍ ନଟ୍ ହିୟର୍। ମୁଁ ତାଙ୍କୁ ସକାଳେ ଦେଖିଲି। ଆଇ ସ ହିମ୍ ଇନ୍ ଦ ମର୍ଣ୍ଣିଂ। ଆଇ ସ ହିମ୍ ଇନ୍ ଦ ମର୍ଣ୍ଣିଂ। ସେ ମୋତେ ଜାଣିନି। ହି ଡଜ୍ ନଟ୍ ନୋ ମି ଅର୍ ହି ଡଜଣ୍ଟ ନୋ ମି। ଆଜି ବହୁତ ଗରମ। ଇଟ୍ ଇଜ୍ ଭେରି ହଟ୍ ଟୁଡେ ଅର୍ ଇଟ୍ସ ଭେରି ହଟ୍ ଟୁଡେ। ଆଜି ବର୍ଷା ହେବ। ଇଟ୍ ୱିଲ୍ ରେନ୍ ଟୁଡେ। ଇଟ୍ ୱିଲ୍ ରେନ୍ ଟୁଡେ। ମୁଁ ଏହା ତୁମକୁ କହିଥିଲି। ଆଇ ଟୋଲ୍ଡ ୟୁ ଦିସ୍। ଆଇ ଟୋଲ୍ଡ ୟୁ ଦିସ୍। ଏହି ଫଳ ମିଠା ଅଟେ। ଦିସ୍ ଫ୍ରୁଟ୍ ଇଜ୍ ସ୍ୱିଟ୍। ଦିସ୍ ଫ୍ରୁଟ୍ ଇଜ୍ ସ୍ୱିଟ୍। ସେ ବହୁତ ଭଲ ଦେଖାଯାଉଛି। ହି ଲୁକ୍ସ ଭେରି ନାଇସ୍। ଆମେ ଏମିତି ବି କହିପାରିବା ହି ଇଜ୍ ଲୁକିଂ ଭେରି ନାଇସ୍। ତୁମ ନାମ କ'ଣ? ହ୍ୱାଟ୍ ଇଜ୍ ୟୋର୍ ନେମ୍? ହ୍ୱାଟ୍ ଇଜ୍ ୟୋର୍ ନେମ୍? ସେ ମୋର ସବୁଠୁ ଭଲ ସାଙ୍ଗ। ଏହାର ଇଂଲିଶ ଆପଣ କମେଣ୍ଟସରେ କୁହନ୍ତୁ। ମୁଁ ବହୁତ ଖୁସି ଅଛି। ଆଇ ଏମ୍ ଭେରି ହ୍ୟାପି। ଆଇ ଏମ୍ ଭେରି ହ୍ୟାପି। ସେ ମୋ ସହିତ ଆସିବେ। ହି ୱିଲ୍ କମ୍ ବିଥ୍ ମି। ହି ୱିଲ୍ କମ୍ ବିଥ୍ ମି। ଦୟାକରି ଧୀରେ କୁହନ୍ତୁ। ପ୍ଲିଜ୍ ସ୍ପିକ୍ ସ୍ଲୋଲି। ପ୍ଲିଜ୍ ସ୍ପିକ୍ ସ୍ଲୋଲି। ମୋତେ ଭୋକ ଲାଗୁଛି କିମ୍ବା ମୁଁ ଭୋକିଲା ଅଛି। ଆଇ ଏମ୍ ହଙ୍ଗ୍ରି। ଆଇ ଏମ୍ ହଙ୍ଗ୍ରି। ମୋତେ ଏହା ପସନ୍ଦ ନୁହଁ କିମ୍ବା ମୁଁ ଏହା ପସନ୍ଦ କରେନି। ଆଇ ଡୋଣ୍ଟ ଲାଇକ୍ ଦିସ୍। ଆଇ ଡୋଣ୍ଟ ଲାଇକ୍ ଦିସ୍। ମୁଁ ତୁମକୁ ସାହାଯ୍ୟ କରିପାରିବି। ଆଇ କ୍ୟାନ୍ ହେଲ୍ପ ୟୁ। ଆଇ କ୍ୟାନ୍ ହେଲ୍ପ ୟୁ। ମୁଁ ଏଠି ନୂଆ ଅଟେ। ଆଇ ଏମ୍ ନ୍ୟୁ ହିୟର୍। ଆଇ ଏମ୍ ନ୍ୟୁ ହିୟର୍। ତୁମେ ମୋ ସହିତ ଆସିବ କି? ୱିଲ୍ ୟୁ କମ୍ ବିଥ୍ ମି? ୱିଲ୍ ୟୁ କମ୍ ବିଥ୍ ମି? ସେ ବହୁତ ଭଲ ଗାଏ। ହି ସିଙ୍ଗସ୍ ଭେରି ୱେଲ୍। ହି ସିଙ୍ଗସ୍ ଭେରି ୱେଲ୍। ତୁମେ ଏଠାକୁ କେମିତି ଆସିଲ? ହାଉ ଡିଡ୍ ୟୁ କମ୍ ହିୟର୍? ହାଉ ଡିଡ୍ ୟୁ କମ୍ ହିୟର୍? ଆମେ କାଲି ଦେଖା କରିବା କିମ୍ବା ଆମେ କାଲି ଭେଟିବା। ୱି ୱିଲ୍ ମିଟ୍ ଟୁମାରୋ। ୱି ୱିଲ୍ ମିଟ୍ ଟୁମାରୋ। ସେ ସତ କହୁଛି। ହି ଇଜ୍ ସ୍ପିକିଂ ଦ ଟ୍ରୁଥ୍। ହି ଇଜ୍ ସ୍ପିକିଂ ଦ ଟ୍ରୁଥ୍। ତୁମେ କେମିତି ଅଛ? ହାଉ ଆର୍ ୟୁ? ହାଉ ଆର୍ ୟୁ? ମୁଁ ତୁମ ପାଖକୁ ଆସୁଛି। ଆଇ ଏମ୍ କମିଂ ଟୁ ୟୁ। ଆଇ ଏମ୍ କମିଂ ଟୁ ୟୁ। ତୁମେ ମୋ ସହିତ ଖେଳିବ କି? ୱିଲ୍ ୟୁ ପ୍ଲେ ୱିଥ୍ ମି? ୱିଲ୍ ୟୁ ପ୍ଲେ ୱିଥ୍ ମି? ସେ ମୋ ପାଖକୁ ଆସିଲା। ହି କେମ୍ ଟୁ ମି। ହି କେମ୍ ଟୁ ମି। ମୋ ପାଖରେ ପଇସା ନାହିଁ। ଆଇ ଡୋଣ୍ଟ ହ୍ୟାଭ୍ ମନି।
I don't have money. ତାଙ୍କ ପାଖରେ ସମୟ ନାହିଁ। ଏହି ବାକ୍ୟକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ କୁହନ୍ତୁ। ତୁମେ କେଉଁଠି ରୁହ? Where do you live? Where do you live? ସେ କେଉଁଠି ରୁହେ? Where does she live? Where does she live? ମୋ ଭାଇ କଟକରେ ରୁହେ। My brother lives in Katak. My brother lives in Katak. ଏହା ବହୁତ ସୁନ୍ଦର ଅଟେ। It is very beautiful. It is very beautiful. ମୋ गर्लफ्रेंड ବହୁତ ସୁନ୍ଦର। ଏହାର ଇଂଲିଶ ଆପଣ କମେଣ୍ଟସରେ କୁହନ୍ତୁ। ମୋତେ ରୋଷେଇ କରିବା ପସନ୍ଦ। I like cooking. I like cooking. ଏହି ବହିଟି ମୋର। This book is mine. This book is mine. ତୁମର କେତେ ଭାଇ ଅଛନ୍ତି? How many brothers do you have? How many brothers do you have? ଦୟାକରି ମୋତେ ସାହାଯ୍ୟ କର। Please help me. Please help me. ତୁମେ ବହୁତ ଭଲ ଖେଳୁଛ। You are playing well. You are playing well. ମୁଁ ଏଠୁ ବାହାରୁଛି। I am leaving from here. I am leaving from here. ମୋତେ ଏହା ଦେଇପାରିବ କି? Can you give me this? ମୋତେ ନିଦ ଲାଗୁଛି କିମ୍ବା ମୋତେ ନିଦ ଆସୁଛି। I am feeling sleepy. I am feeling sleepy. କୁଆଡ଼େ ଯାଉଛ? Where are you going? Where are you going? ସେ ବହୁତ କଥା ହୁଏ। He talks a lot. He talks a lot. ମୋତେ ଗାଇବା ଭଲ ଲାଗେ କିମ୍ବା ମୋତେ ଗାଇବା ପସନ୍ଦ। I like singing. I like singing. ମୋତେ ଏହା ଦେଖାଅ। Show me this. Show me this. ମୁଁ ଖୁସି ହୋଇଗଲି। I became happy. I became happy. ଏଠି ବହୁତ ଗରମ। It is very hot here. It is very hot here. Thank you so much for watching.